ओम नमो भगवते वासुदेवाय। श्रीमद्भागवत गीता तृतीय चतुर्थस्कन्धे अष्टमध्याय। ध्रुवोवाच कहि मधुर वाणी जननी गो शुण मोते तु बालक प्राय केबे न मण पवित्र मनु कंसरे जन्म जे मोर उत्तान पादर बीजे तोहर उदर तुझे बोलूं तपे सर्व संपद कारण तेणु कहुअछि तुई स्थिर मने शुण संसार दुर्लभ पथ जबि तपे जदि तपे पाई निगम दुर्गम बने साध भई मुहि एकमात्र आज्ञा मते दियो शुद्ध चित्ते आशीर्वाद दियो तप साधई जेमन्ते एमंत निष्ठार वाणी शुणी पुत्र मुखे सुनीति कपाळे कर देई मन दुखे एमंते ध्रुवर वाणी दृढ़ शुणी माता पुत्र मुख चाहि मने कला गुरु चिंता बुलोई मोहर गर्भ जात ए कुमर राजार आत्मा संभूते तेजे परखर क्षत्रिय स्वभाव बहे दुर्गम चरित तप बल श्रवणेन्द्र बिला अंतर्गत तेज विराज देह तप न पराय अवश्य कमिब तपे जानिली निश्चय एकेबे न रहिब मोर वचने न जाने मु उपदेश कहिली अज्ञाने ताहार सुंदर मुख न देखी सम्मुखे निमिष कोटिए जुग होइब प्रत्यक्षे कि बुद्धि उपाय करी केमंते रखिबि दुर्गम संकटु एबे केमंते बंचिबि एमंत विचारी से पुत्रर मुख चाहे कहि सुनीति मन दुखे हेद बही सुन पुत्र सावधाने मोहर वचन केवल अटु तु पुत्र राजार नंदन तोते आज्ञा देबारे मोहर शक्ति नाही तु तो 7 वर्ष सुकुमार तोर देही तथापि कहिबि शुण सावधान चिते राजार भुवने अछि शपथ न्यायते तोर वाक्य निर्घाते मोहर चित देहे गिरिरु स्रविला प्राय अश्रुधारा बहे एबे तोर वनगति शुणी मोर मन अधिके श्रवई से लुतक मनयन नदी प्राय बहे बारी केबे न रहे कह पुत्र एबे मुख कि करिबि उपाय स्वभावे मु एक पुत्री राजार भवने प्राण देह धरई तोर दर्शने मोहर तु अष्ट अंधजष्टि तोर पंछे थाई बाड़ी हस्तु गले अंध केमंत बंचई पुत्र जन्म नहिलारु मोर मने व्यथा तोर प्राप्ति अर्थे एते बुझिली देवता कुछ चंद्रायण उपासीन व्रत कली से तप साधन्ते पुत्र तोते मु पाइली तोर मुख चंद्रोदय देखी मोर मन समुद्रे तरंग प्राय उल्लोल टयन आनंदी पय जे पुरे मोर बेनिस्तन गलित होई देखी तोहर बदन तोर मुख न देखी मोहर अंग तापे तक्षणे शीतल हुए मिलिले समीपे मोहर हृदय तु निद्रित स्तन्य पाने वस्त्रारोहित दुग्ध बोधित बदने तोहर शीतल वाक्य कर्णे शुभे जेबे सपत्नीर वाक्य ताप हृदय न बाधे विलंब देह तोहर निद्रा देखी मोर चित्त पद्मजन्य चाहू आई सूर्यर उदित बालकों संगे क्रीड़ा करिबार अर्थे गृहरु बाहर होई मिलु जेबे पथे तोहर विलंबे हृदय बेनिस्तन मोर उन्मुखे झरई जेने मेघ जलधार तुमोर तपस्या अर्थे जेबे जीवु हटे मोर पंच प्राण जे मिलिब कंठ तटे अति तापे तापी बीजे मोहर गमने एकांत कुमर मणि जननी वचने विष्णुर पୟରେ हृदय करी नमस्कार मंगल मुहूर्ते ध्रुव होइला बाहर जननीर मन जे पुत्रर पछे गला चलन्ते राजार पुरे केही न देखिला बालक बाल आदित्य प्राय पथे जाते अनुकूल पवन कहिला अकस्माते पवने चलित वन लता तरुगण हस्त प्रसारिला प्राय करंती कल्याण कानने पशिले ध्रुव गोविंद सुमरी जननी चरण बेनी हृद गते धरी भूमि की अनाई जे अनेक दूर गला गहन कानन राज पथ न जानिला न भक्षिण तृषित बाधित दुख मने वृक्ष मूले बसिला आदित्य अवसाने बालक भाव मने 10 दिग चाहे क्या पुछिबि मोर संगे केही नाही बेनी चक्षु बुझी से कृष्ण को सुमरई बण जंतु भय ध्रुव पुण पुणी हि अनाई तार पूर्व प्रबल से घोर कानने सायंकाले समीपे मिलिले मुनि माने पर्वत कानने द्रुम जल अग्निपथे बालबुध पनिता दुर्बल व्याधिग्रस्ते पूर्व भाग्य थिले प्राणी दुस्तरु तरंती भाग्यहीने गृहे जत्न करंती मरंती देख तार भाग्य बल सप्त ऋषि गणे समीपे मिलिले आसी भयंकर बने राजार कुमर बा काहीं
ବନବାସ ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ ଏଣୁ ନିଜ କର୍ମକୁ କରିବ ନମସ୍କାର ଯାହାର ଉପରେ ନାହିଁ ପ୍ରଭୁ ଅଧିକାର ଯାହାର ଶୁଭାଶୁଭ ପୁଣ୍ୟ ଫଳ ଥାଇ ମନେ ନ କଳ୍ପିଲେ ଅକସ୍ମାତ ସେ ମିଳଇ ଭବିଷ୍ୟତ ରଜୁ ବନ୍ଧେ କରି ଆକର୍ଷଣ ନାନା ସ୍ଥାନେ କରୁଥାଏ ଭବିଷ୍ୟ କାରଣ ଶରୀର ସମ୍ପଦ ବିତ ବିବିଧ ଚେଷ୍ଟିତ ତେଜ ବଳ ଉଦ୍ୟମ ସେ ସହାୟ ପ୍ରମଥ ପୁଣ୍ୟ ବଳ ଥିଲେ ସେ ମତ ଫଳ ପାଇ ପୂର୍ବେ ନ ଅର୍ଜିଲେ ଲାଭ ନ ପାଇଠି କାହିଁ ଚକ୍ଷୁ ମେଳି ଚାହାନ୍ତେ ଦେଖିଲା ମୁନିଗଣ ତେଜ ବିରାଜ ଇଜନ୍ୟ ସୂର୍ଯ୍ୟର କିରଣ ଭାଗ୍ୟଜାତ ଆକ୍ରୋଶ ମିଳିଲେ ସର୍ବମୁନି ଲଲାଟେ ତିଳକ ଦଣ୍ଡ ପ୍ରଭା କରେ ଘେନି କୃଷ୍ଣା ଚିହ୍ନ ପରିଧାନ ପବିତ୍ର ଉତ୍ତରୀ ଉନ୍ମିଳ ଲୋଚନେ ଅକ୍ଷ ସୂତ୍ର ଦଣ୍ଡଧାରୀ ଅକସ୍ମାତ ମିଳିଲେ ଅଗାଧ କ୍ଷୀର ନିଧି ଆଦି ମାତା ଜାଣି ଜ୍ଞାନ ଗୁଣେ ଯେ ପ୍ରସିଦ୍ଧି ଅମୃତ ବଚନ କି ବଦନେ ବରସନ୍ତି କ୍ଷୀର ନୀତି ମଧ୍ୟ ହ୍ରାସ ପ୍ରାୟ ସେ ଦିଶନ୍ତି ହେମନ୍ତ ମୁନି କି ଧ୍ରୁବ ସନ୍ନିଧ୍ୟରେ ଦେଖି ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷୀ କପାଳେ କର ସମ୍ପୁଟ ଦେଇ ଦୃଢ଼ ମନେ ମୁନିକି ପ୍ରଣାମ କଲା ହରଷ ବଦନେ ଆନନ୍ଦେ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି କହଇ କୋମଳ ବାଣୀ ବିନୟ ଆଚରି ଉତ୍ତାନ ପାଦ ବିଜୟରେ ସୁନୀତି ଉଦରେ ଶରୀର ବହିଲି ମୁହିଁ ଏ ଘୋର ସଂସାରେ ଧ୍ରୁବ ନାମ ବୋଲାଇ ଧ୍ରୁବ ନାମ ମୋର ନିର୍ମଳ ମାନସେ ମୁହିଁ ମନ୍ଦିରୁ ବାହାର ଅନାଥ ହୋଇ ମିଳିଲି ଏ ଘୋର କାନନେ ସନାଥ ହୋଇଲି ଏବେ ତୁମ୍ଭ ଦର୍ଶନେ ନିରାଶ ଶରୀର ମୋର ଏଣେ କାର୍ଯ୍ୟ ନାହିଁ ବଞ୍ଚିତ ହୋଇଲି ନୃପ ସିଂହାସନେ ମୁହିଁ ପୂର୍ବେ କୋଟି ଜନ୍ମେ ମୁନ କଲି ତପରାଶି ଏବେ କଲି ଚିତ୍ତ ନୃପ ସିଂହାସନେ ବସି ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ ସ୍ଥିର ଭାବେ ମନ ମନ ରହି ଅନ୍ତର୍ଗତେ ଏମନ୍ତ ଧ୍ରୁବର ବାଣୀ ଶୁଣି ମୁନି ଗଣେ ତାର ମୁଖ ଚାହିଁ ସେ କହନ୍ତି ଜଣେ ଜଣେ ସ୍ୱଭାବେ ମଧୁରାକୃତି ଦେଖି ତା ମଦନ ସୁଧାରୁ ଅଧିକ କହେ ମଧୁର ବଚନ ଅତି ଦୟା ଚିତ୍ତେ ବସି ଧ୍ରୁବର ସମୀପେ ଦୟା ଚିତ୍ତେ ମୁନିଏ ବୋଲନ୍ତି ଏକେ ଏକେ ଆହେ ବାଳ ବିଶାଳାକ୍ଷ ମହିରାଜ ସୁତ ବିଚାରି ନ ପାରିଲୁ ତୁ ହୋର ଅନ୍ତର୍ଗତ ନିବେଦନ କାରଣ ଆମ୍ଭର ଆଗେ କହ ତୋର ବାକି ଆମ୍ଭ କୁହିଁ ଲାଗିଲା ସନ୍ଦେହ ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି ଆଦି ବ୍ୟାଧି ନ ଦେଖୁ ତୋର ଶରୀର ନିବେଦ୍ୟ କାରଣ କହ ଆମ୍ଭର ଆଗରେ ଯୁବା କାଳେ ଭୋଗ ଯେବେ ନ ପାଆନ୍ତି ନରେ ସ୍ୱଭାବେ ବୈରାଗ୍ୟ ଜନ୍ମ ଭୁହ ଏହି ଶରୀରେ ସପ୍ତଦୀପ ମଧ୍ୟରେ ତୁ କୁମାର ସ୍ୱଭାବେ କି କାରଣେ କାନନେ ପଶିଲୁ ବାଳ ଭାବେ ଯୁବା ନହୁ ବୃଦ୍ଧ ନହୁ ବ୍ୟାଧି ଦେହେ ନାହିଁ ବାଳକାଳେ ଅରଣ୍ୟ ପଶିଲୁ କାହିଁ ପାଇଁ ଏମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ ଗଦ ଗଦ ବାକ୍ୟ କହେ ନୃପତି ନନ୍ଦନ ଶୁଣ ହେ ସକଳ ବ୍ରହ୍ମ ମୁନିଗଣ ଧୀରେ ନିବେଦ୍ୟ କାରଣ କହେ ତୁମ୍ଭର ଛାମୁରେ ରାଜସେବା ଅର୍ଥ ମତେ ଜନନୀ ପେଶିଲା ମୋର ଧାତ୍ରୀ ପିତା ଆଗେ ନେଇ ବସାଇଲା ପିତାଙ୍କ ଚରଣେ ମୁହିଁ ନମସ୍କାର କରି ଉଭା ହୋଇଅଛି ମୁଁ ଧାତ୍ରୀର ବସ୍ତ୍ର ଧରି ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ ମୁହିଁ ଧରିବାକୁ ଯାଇ ଧଇଲି ଅଞ୍ଚଳେ ତାହା ଦେଖିଣ ସୁରୁଚି ମୋ ମାତା ସପତ୍ନୀ ଅନେକ ବର୍ଷଣା କଲା ସଉତୁଣୀ ଘେନି ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ ଅନେକ ନିନ୍ଦିଲା ମତେ ନିନ୍ଦିତ ପ୍ରସ୍ତାବେ ଅଭାଗିନୀ ଗର୍ଭ ହେଲା ଜନ୍ମ ତୁହର ଦେଖ ଅତି ଭାଗ୍ୟବନ୍ତ ମୋହର କୁମର ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇ ମୋ ଗର୍ଭେ କିମ୍ପା ଜନ୍ମି ନର ବିଲୁ ତୁହି ତୁହର ମାତାର ପୂର୍ବେ କିଛି ପୁଣ୍ୟ ନାହିଁ ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ ଦୁର୍ଭାଗୀର ପୁତ୍ର ହୋଇ ନୃପ ସିଂହାସନେ ତୋର ପୁଣ୍ୟ ନାହିଁ ଏବେ ବସିବୁ କେଶନେ ଏମନ୍ତ ପ୍ରକାରେ ମୋର ମାତା ନିନ୍ଦା କଲା ଅଧିକ ଅଧିକ ଜନ୍ମ ବୋଲି ବହୁ ଝିଙ୍କାସିଲା ମୁଁ କାନ୍ଦି କହିଲି ନିଜ ଜନନୀ ଅଗ୍ରରେ ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ ବୋଇଲେ ସଂସାରେ ସାର ତପସ୍ୟା କରିଣ ଉଚ୍ଚ ନିଚ ମଧ୍ୟ ଦେଖ ସଂସାର ଧାରଣ ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର ଏବେ ନର ଦେହ ପୁତ୍ର ତପ ସିଦ୍ଧ କର ଏମନ୍ତ ଜନନୀ ମୁଖ ଉପଦେଶ ପାଇ ତପସାଦେ ଗୌରବନେ ପ୍ରବେଶ ହେଲେ ନିବେଦନ କାରଣ କହିଲି ତୁମ୍ଭ ଆଗେ ପଶିବନେ ଭାଳଇ ମୁଁ ବାଳକ ସ୍ୱଭାବେ ଏମନ୍ତ ଧ୍ରୁବର ବାକ୍ୟ ମୁନି ଗଣ ଶୁଣି ଅନ୍ୟାନ୍ୟରେ ଚାହିଁ ସେ କହନ୍ତି ମୁନି ଗୁଣି ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁଷ୍ଟର ପୁଣି ଧ୍ରୁବ ମୁଖ ଚାହିଁ କହନ୍ତି ମଧୁର ଆମ୍ଭର କି ସାଧ୍ୟ କର୍ମ ତୋର ଉପକାର ନିର୍ଣ୍ଣୟ କରିଣ କହ ଆମ୍ଭର ଆଗର ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ ଭ୍ରାନ୍ତି ଛାଡ଼ି କରି କହ ଆମ୍ଭର ଅଗ୍ରତେ ଶୁଣି ମା ଭୋ ମୁନି ଜନେ ମୋର ମନୋରଥ ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ ପିତାର ସମୀପେ ବସେ ରୂପ ସିଂହାସନେ ତାହାକୁ ମୋହର କିଛି ଆନ ନାହିଁ ମନେ ତୁମ୍ଭେ
ମତେ ସାହା ହୁଅ ଏ ଘୋର କାନନେ ଉପଦେଶ କୁହ ମୁନି ନିସ୍ତାରେ ଯେ ସନେ ଶରୀର ବାଳକ ମୋର ବୁଦ୍ଧି ବାଳ ନୁହେଁ କହିଲି ତୁମ୍ଭର ଆଗେ ଚିତର ନିର୍ଣ୍ଣୟ ମୋର ମନ କହେ ତୁମ୍ଭେ ଶୁଣ ମୁନି ଗଣେ ଯେବେ ଅଭିମାନ ମୁଁ ପଶିଲି ଗୌର ବନେ ଯେ ପଦକୁ ପୂର୍ବେ ତପେ କେହି ଲଭେ ନାହିଁ ଇନ୍ଦ୍ରାଦି ଦେବତାଙ୍କୁ ଗୋଚର ନୁହଁ ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ ତହିଁ ବସିବି ନିଶ୍ଚିନ୍ତେ କଳ୍ପ ମନ ମୋର ପିତୃ ପିତାମହ ଯାହା ନ ପାଇଲେ ଗଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ ସେ ଭୁବନେ ଯେଉଁ ଭାବେ ବସିବ ମୁହିଁ ତହିଁର ଉପାୟ ମତେ କହ ଭାବ ବହି ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ ଏତେ କହି ମୁନିଙ୍କ ଚରଣେ ପ୍ରଣମଇ ଧ୍ରୁବର ବଚନ ଶୁଣି ସର୍ବମୁନିଗଣ ଅନ୍ୟାନ୍ୟରେ ମିଳିଛେ କହନ୍ତି ତୁଷମନେ ମରିଚି ଉବାଚ ଶୁଣବ ନୃପ ନନ୍ଦନ କହୁଁ ତୋର ଆଗେ ଯେ ସର୍ବବେଦ ପୁରାଣ ଶାସ୍ତ୍ର ଅନୁଭବେ ବିଷ୍ଣୁର ଚରଣେ ସେବା ଯେ କରଇ ନିଶ୍ଚୟ ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ ଅନ୍ୟ ଦେବଙ୍କର ଅନୁଭବେ ସରେ ବିଷ୍ଣୁର ପ୍ରସନ୍ନ ଭୋଗ ପୁଞ୍ଜରେ ଆଜି ଜୟ।